ଖୋଲା ହେଲା, ମୋର ସାଇଜିଆ ବଡ ଅମୃତଭଣ୍ଡା ଦୁଧ ଖୋଲା ହେଲା। ଏହାପରେ ନେକ୍ସଟ ଖୋଲା ହବ ବିଆ। ମୋ ବିଆ ପୁରା ବିଟି ଟାଇପ ର ବିଆ, ନାଲିଆ ବିଆ। ମୋର ଅଡିଏନ୍ସ ଦେଖିବେ ମାନେ ବାଇଆ ତ ହେଇଯିବେ। ସେ ସେଇଠି ହବ ହଲେଇ ହଲେଇକି ସେ ପ୍ୟାଣ୍ଡେଲ ଉପରକୁ ସବୁ ପିଚକାରି ମାରିବେ। ସିଏ ଯୋଉ କହୁଛି କି ଆମେ ଯାଇକି ବିପି କରୁଛି କଲିକତାରେ, ଆମ ଓଡିଶା ଟୋକା ଥାଉ ଥାଉ ଯଦି ଆମେ ଯାଇକି କଲିକତାରେ ସେ ନେପାଳୀ ମାନଙ୍କ ସହିତ ବିପି କରିବା, କିଛି ମଜା ନାହିଁ। ଆମ ଓଡିଶା ଟୋକା ହାଣ୍ଡିଆ ପିଇକି ଯୋଉ ମଜା ଦେଇପାରିବେ, ଆଉ ସେ କଣ ନେପାଳୀ ଟୋକା ଦେଇପାରିବେ? ସିଏ ଦେଇପାରିବେ ନା। ଆମ ଓଡିଶା ଟୋକା ବିଭିନ୍ନ ପ୍ରକାରର ଖେଳ କରିବା ଶିଖିଛନ୍ତି, ସେମାନେ ପାରିବେ ନା? ମାନସୀ ପଣ୍ଡା ଗୋଟେ ବ୍ରାଣ୍ଡ। ମାନସୀ ପଣ୍ଡା 2 ବର୍ଷ ହେଲା ମାର୍କେଟରେ ଘାଣ୍ଟୁଥିଲା, ଏ ବର୍ଷ ତାଠାରୁ ଆହୁରି ହାଇଲାଇଟ ହଉଛି। ଖୋଲା ଖୋଲି ଆରମ୍ଭ ହେଇଛି, ଜଷ୍ଟ ଗୋଟେ ଦିଟା ପ୍ୟାଣ୍ଡେଲରେ ହେଇଛି, ଆହୁରି ବର୍ଷ ସାରା ପଡିଛି। ଆମ ଓଡିଶା ଟୋକା ମୋ ଛେନା ଦେଖିକି ଏନ୍ଜୟ କରିକି, ଆଗରୁ 2 ବର୍ଷ ହେଲା କହି ଆସୁନି ଛେନା ଖାଇଏ, ଛେନା ଖାଇଏ, ଓଡିଶା ଟୋକା ଖାଇ ପାରୁନଥିଲେ। ଏବେ ଓଡିଶା ଟୋକା ଦିଟା ତିନିଟା ପ୍ୟାଣ୍ଡେଲରେ ଭଲ ଛେନା ଖାଉଛନ୍ତି, ଆହୁରି ବର୍ଷ ସାରା ଛେନା ଖାଇବେ। ମାନସୀ କାହାକୁ ମୁଁ କପି କରେ ନା। ସିଏ ବିପି କରୁଛି, ମୁଁ ସିଏ ବିପି କରୁଛି, ମୋର ସିଏ କରୁଛି, ତାର ଭାଇରାଲ ହେଇନି। ମାନସୀ ପଣ୍ଡା ବିପି କରିବ, ପୁରା ପ୍ୟାଣ୍ଡେଲ ଉପରେ ବେଳ ପଡିଲେ ସେ ବିପି ଭିଡିଓ କରିବ। ଅଡିଏନ୍ସ ଟିକେଟ ଦଉଛନ୍ତି, ଯାହା ଯାହା ମନ ହବ ସେ କରିବ। ଆଉ ମାନସୀ ପଣ୍ଡା ବିପି ଭିଡିଓ କରିବ ମାନେ ତାର ଆଜି କହିବ ମି ସୋସିଆଲ ମିଡିଆରେ, କାଲି ତାର ବିପି ଭିଡିଓ ଭାଇରାଲ ହବ। ମାନସୀ ପଣ୍ଡା ବହୁତ ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ ନ ହେଇଥିଲେ ସମସ୍ତଙ୍କ ରେକର୍ଡ ମାନସୀ ପଣ୍ଡା କାଟି ପାରନ୍ତାନି। ମାନସୀ ପଣ୍ଡା ସମସ୍ତେ ଖୋଲି ଖାଲିକି ଉତ୍ପାତ ହେଲେ, ମାନସୀ ପଣ୍ଡା ଖୋଲିଲା। ତାଙ୍କଠୁ ଯେହେତୁ ମୋର ଭଲ ଜିନିଷ ଅଛି, ଅଡିଏନ୍ସ ଅନେଇକି ବସିଛନ୍ତି, ତ ମୁଁ କାହିଁକି ନ ଖୋଲିବି? ଭଗବାନ ମତେ ବି ଦିଟା ଭଲ ଜିନିଷ ଦେଇଛନ୍ତି, ଛେନା ଦିଟା ମୁଁ ଦେଖଉଛି। ଆଉ ଲୋକ ମତେ ଯେହେତୁ ନିଆଳି ଛେନାରେ ଚିହ୍ନିଛନ୍ତି, ମୋ ବ୍ରାଣ୍ଡ ଟା ମୁଁ କାହିଁକି ନ ଦେଖେଇବି? ଦେଖେଇବି। ସିଏ ଟୋଟାଲି ୱାନ୍ସ ଚଢି ଥରେ ଖୋଲା ହେଇଥିଲା, ଦେଖା ହଉନଥିଲା। ଏଥର ପ୍ୟାଣ୍ଡେଲ ଉପରେ ଚଢି ବି ଖୋଲିଦେମି। ଖୋଲି ମୋ ଯୋଉ ସାଇଜିଆ ବଡ ବିଆଟା ଅଛି, ନ ଦେଖିଲେ କେମିତି ହାଇଲାଇଟ ହବା? ଦୁଧ ଖୋଲା ହେଲା, ମୋର ସାଇଜିଆ ବଡ ଅମୃତଭଣ୍ଡା ଦୁଧ ଖୋଲା ହେଲା। ଏହାପରେ ନେକ୍ସଟ ଖୋଲା ହବ ବିଆ। ମୋ ବିଆ ପୁରା ବିଟି ଟାଇପ ର ବିଆ, ନାଲିଆ ବିଆ। ମୋର ଅଡିଏନ୍ସ ଦେଖିବେ ମାନେ ବାଇଆ ତ ହେଇଯିବେ। ସେ ସେଇଠି ହବ ହଲେଇ ହଲେଇକି ସେ ପ୍ୟାଣ୍ଡେଲ ଉପରକୁ ସବୁ ପିଚକାରି ମାରିବେ। ସେ ଭିଡିଓ ଏବେ ଗୋଟେ ଭାଇରାଲ ହଉଛି। ଯାଇଥିଲି ମଧୁବାସନ୍ତୀ ପ୍ୟାଣ୍ଡେଲରେ, ସେ ଏମିତି ନିଆଳି ଛେନା, ତାକୁ ମୁଁ ଦେଖେଇକି ଗାଲର ଚୁମା ଦେଇଛି, ତା ବାଣ୍ଡ ପୁରା ଠିଆ ହେଇଯାଇଛି। ସେ ପ୍ୟାଣ୍ଟ କାଢିକି ଏମିତି ଖୋଲିକି ଦେଖେଇ, ଦେଖ ମୁଁ ଏତିକି ମୋଟା ବାଣ୍ଡ। ମାନସୀ ପଣ୍ଡା ବହୁତ ସାହାଯ୍ୟ କରୁଛି। କାହା ଭଳିଆ ମାନସୀ ପଣ୍ଡା ଦେଖେଇ ହଉନି। ମୁଁ ଦେଖେଇତେ ଚାହିଁଲେ କଣ ହବ? ଲୋକ ଦେଖି ହଁ, ମାନସୀ ପଣ୍ଡା ସାହାଯ୍ୟ କରୁଛି। ଭଗବାନ କଣ ଇଏ ଦେଇକି ଗୋଟେ ଜିନିଷ, ଯଦି ଆମକୁ ଜଣକୁ କିଛି ସାହାଯ୍ୟ କରିବାର ଅଛି ତ ସେଟା ସାହାଯ୍ୟ କର। ଦେଖେଇ ହେଲେ ସେ ସାହାଯ୍ୟ କରିବାର କିଛି ମୂଲ୍ୟ ରୁହେ ନା, ଆଶୀର୍ବାଦ ରୁହେ ନା, କେବେ ଆଶୀର୍ବାଦ ପଡିବ ନା। କି ଆମେ ଯଦି ଜଣକୁ ଦବା, ମୁଁ ଜଣକୁ 10 ଟଙ୍କା ଦେଲି, ସେ ଯୋଉ ଆଶୀର୍ବାଦ ଟା ଦବ, ଯଦି ମୁଁ ସେଟା ସୋସିଆଲ ମିଡିଆ ଦେଖେନି, ସେ ଆଶୀର୍ବାଦ ଟା କେବେ ମୋ ଉପରେ ପଡିବ ନା। ମାନସୀ ପଣ୍ଡା ଦଉଛି, ସାହାଯ୍ୟ କରୁଛି, ଆଗକୁ ବି କରିବ, କିନ୍ତୁ କେବେ ସୋସିଆଲ ମିଡିଆରେ ଦେଖେଇ ହବ ନା କି ମାନସୀ ପଣ୍ଡା ମୁଁ ଆଜି ଏତିକି ଟଙ୍କା ଦେନି, ମୁଁ ଆଜି ତାକୁ ହେଲ୍ପ କରିଦେନି, ମୁଁ ଆଜି ବାଳ ଛିଡେଇ ଦେନି, ସେସବୁ ମୋ ଦ୍ୱାରା ହବନି।